राजीव पट्टाएक जोड़ी होती कांग्रेस नेता सु पटनायक आज बीजेडी प्रेस मिट कर बदनाम कर डबल मर्डर घटना मंत्री बिल्कुल संपुक्ति ना ये विरोधी मिछरे बदनाम कर संप्रति ना आप हलाबोल करते डिमांड कर बहिष्कार शुणु मंत्री प्रताप जेना हूं किजु जनता दल रेकोसी विधायक हूँ मंत्री हूँ सी आज कहते हैं जे विरोधी दल केवल मिथ्या आरोप लगो ତା'ର ଅର୍ଥ କେଉଁଠି ନା କେଉଁଠି ସିଏ ଏକଥା ନିଜେ ସ୍ୱୀକାର କରୁଛନ୍ତି ଯେ କେବଳ ଯେଉଁଠି ବିଜୁ ଜନତା ଦଳର ବିଧାୟକ ଅଛନ୍ତି ମନ୍ତ୍ରୀ ଅଛନ୍ତି ସେଇ ଜାଗାରେ ପରୀର ମଡ଼ ରହୁଛି ସେହି ଜାଗାରେ କୁଳମଣି ବରାଳଙ୍କର ମଡ଼ ରହୁଛି ସେଇ ଜାଗାରେ ଯିଏ ମୁଖ୍ୟ ଆସାମୀ ଅଛି କାଳେ ତାଙ୍କର ପର୍ଦ୍ଦାଭାସ କରିଦେବ ଗାଡ଼ି ଚଢ଼େଇ ମାରି ଦିଆଯାଉଛି ତ ଇଏ ଯେଉଁ ଡ୍ରାମା ହାଇ ପ୍ରୋଫାଇଲ୍ ଡ୍ରାମା ବର୍ତ୍ତମାନ ଚଲେଇଛନ୍ତି ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ତାକୁ ଓଡ଼ିଶାବାସୀ ବୁଝି ସାରିଲେଣି সবু দু কথা হচ্ছে যেকোন লোক হুঁ সে স্বয়ং মুখ্যমন্ত্রী নবীন পট্টনাক হুয়ু প্রতাপ জেলা হুম পট্টনাক হুয়ু যদি গোটে ঘর জনকর গোটে পলিটিকা লোক হো সাধারণ লোক হো দুই দুইটা মর্ডর হোচি দিন দুপুরে এবং মর্ডর পরে সে ঘরের পুয় কি ঝিও যাই কি থানার এফআইআর করছি যে মন্ত্রী প্রতাপ জেনা এবং তাঁকর সহযোগী মানে মন্ত্রী প্রতাপ জেলা হাত সহযোগী মানে আসি মো বাপাঙ্ক ମର୍ଡ଼ର କରିଛନ୍ତି ତାପରେ ମଧ୍ୟ ବିନା କୌଣସି ଇନଭେଷ୍ଟିଗେସନରେ ବିନା କୌଣସି ତଦନ୍ତରେ ଏ ପୋଲିସ ପ୍ରଶାସନ ଜାଣିଲା କେମିତି ଯେ ପ୍ରତାପ ଜେନା ମର୍ଡ଼ର କରିନାହାନ୍ତି ବୋଲି କ'ଣ ପୂର୍ବରୁ କେବେ କୌଣସି ବିଧାୟକ ହୁଅନ୍ତୁ ମନ୍ତ୍ରୀ ହୁଅନ୍ତୁ ମର୍ଡ଼ର କରିନାହାନ୍ତି ନା ମର୍ଡ଼ର ପଛରେ ତାଙ୍କର ହାତ ରହିନାହିଁ ତ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ରକ୍ଷକ ବକ୍ଷକ ସାଜିବ ସେତେବେଳେ ସାଧାରଣ ଜନତା ଏମିତି ହଇରାଣ ହେବେ ବିଜୁ ଜନତା ଦଳ ପାଖରେ କୌଣସି ପ୍ରକାର ନୈତିକତା ଇଏ ନାହିଁ ଯେ ସେମାନେ ସାଧାରଣ ଲୋକଙ୍କୁ ଏବଂ ବିରୋଧୀ ଦଳକୁ ସେମାନେ ଦୋଷ ଦେବେ ଆଜି ଦେଖନ୍ତୁ କୁଳମଣି ବରାଳଙ୍କ ମୃତ୍ୟୁକୁ କେତେଦିନ ଘଟିଲାଣି ଯିଏ ମୁଖ୍ୟ ଆସାମୀ ରୂପେ ଥିଲେ ତାଙ୍କୁ ଗାଡ଼ି ଚଢ଼ାଇ ମନ୍ତ୍ରୀଙ୍କର ଯିଏ ଭାଇ ଅଛନ୍ତି ତାଙ୍କର ରିଲେଟିଭ୍ ତାଙ୍କର ଯେଉଁ ଗାଡ଼ି ଷ୍ଟକ୍ୟାର୍ଡ଼ ଅଛି ତାରି ପାଖାପାଖି ତାଙ୍କୁ ଗାଡ଼ି ଚଢ଼େଇ ମାରି ଦିଆଯାଉଛି ସିଏ ନିଜେ ମରିବା ପୂର୍ବରୁ ଫୋନ୍ କରିକି କହୁଛନ୍ତି କୁଳମଣି ବରାଳଙ୍କ ପୁଅକୁ যে মু এই যে মডর বিষয়ে যা হয়েছি সম্পূর্ণ রূপে সব কথা কেয় চেফ মনে করি মো পরে টিকি দেখ দুঃখর বিষয় হোক তা পরদিন তাঁকর মৃত শরীর মিলুচিত তো এটি যে প্রকার মহাঙ্গা মাটি চালনীতি মহাঙ্গা বা আপনার যদি মাহাঙ্গা এরিয়া যাবে সেটি যে সাধারণ জনতা অনেক তাঁর পাখু গোটি কথা শুনে মহাঙ্গা গোটে চর্চা চাল যে দুর্নীতি বিধের মুহ খোলব তাকে প্রতাপ জে না মৃত্যুদণ্ড দেবে তো ইয়ে যে শাস্তা রাজনীতি চালছি যে পলিটিকা মডর চালছি আকু কিন হালতের সাধারণ লোক সহ্য করিবে নাই।